ଗାଈ ଗୋରୁ ଛେଳି ପାଳନ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି ଅନେକ ପରିବାର। ତେବେ ଗାଈ ଗୋରୁ ଛେଳି ମେଣ୍ଢାଙ୍କ ନିମନ୍ତେ ଗୁହାଳ ଯୋଗାଇ ଦେବା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଦୁଗ୍ଧ ଚାଷୀମାନେ। ତେବେ ରମ୍ଭା ଅଞ୍ଚଳର ବହୁ ବେକାର ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ମେଣ୍ଢା ଗାଈ ଛେଳି ପାଳନ କରି ପରିବାର ପ୍ରତିପୋଷଣ କରନ୍ତି, ହେଲେ ସେମାନଙ୍କ ଗାଈ ଗୋରୁ ରହିବା ପାଇଁ ଗୁହାଳଟିଏ ନାହିଁ। ସେଥିପାଇଁ ଧାରଣାରେ ବସିଛନ୍ତି ରମ୍ଭା ଏନ୍ଏସି ଗୋଲା ଯାଦବ ପରିବାରର ଦୁଗ୍ଧ ଚାଷୀମାନେ। ତେବେ ସରକାରଙ୍କର ମୋ ଗୁହାଳ ଯୋଜନାରେ ଏସବୁ ସାମିଲ କରାଯାଉଥିବା ବେଳେ କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଉନଥିବା ଅଭିଯୋଗ ଆସିଛି। ଏହା ସହିତ ଛେଳିମାନଙ୍କର ଜୀବନ ବୀମା ନ ପାଇବା ଫଳରେ ଚାଷୀକୁଳ କ୍ଷତି ସହୁଛନ୍ତି, ଏଣୁ ଯଥାଶୀଘ୍ର ମୋ ଗୁହାଳ ଯୋଜନାରେ ଗୁହାଳ ଯୋଗାଇ ଦେବାକୁ ଦାବି କରିଛନ୍ତି ଦୁଗ୍ଧ ଚାଷୀମାନେ। ପଡ଼ୋଶୀ ପଡ଼ୋଶୀ ଗାଁ ମାନଙ୍କରେ ଯେଉଁଭଳି ଭାବେ ଛେଳି ଗାଈ ମେଣ୍ଢା ଇତ୍ୟାଦିର ଯେଉଁ ଅନୁକମ୍ପା ସେମାନଙ୍କ ରହିବା ପାଇଁ ଭଲ ଗୁହାଳ ଭଲ ଇନ୍ସୁରାନ୍ସ ସବୁ ଅଛି ସେଇଠି, କିନ୍ତୁ ଯେଉଁଟା ଗୋଟେ ପାର୍ସିଆଲିଟି ଭାବେ ସେ ଅଞ୍ଚଳରେ ଏପର୍ଯ୍ୟନ୍ତ ଛେଳି ମେଣ୍ଢା କିମ୍ବା ଗାଈର କୌଣସି ଗୁହାଳ ନାହିଁ, ଜନ୍ତୁଜନ୍ତାମାନଙ୍କର କୌଣସି ଇନ୍ସୁରାନ୍ସ ହେଉନି, ଏଥିପାଇଁ ଚାଷୀମାନଙ୍କ ଭିତରେ ଅବଶୋଷ ରହିଛି। ଏଣୁ ଆଜି ଏଇ ଦାବିଟାକୁ ଉପସ୍ଥାପନ କରିବା ପାଇଁ ଆମର ସ୍ଥାନୀୟ ଜିଲ୍ଲାପାଳଙ୍କ ପାଖେ ଆସିଛୁ, ତା ସଙ୍ଗେ ସଙ୍ଗେ ଆମର ଦରଖାସ୍ତ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେହି ବିଭାଗର ମୁଖ୍ୟଙ୍କୁ ଆମେ ଆଜି ଦାବିପତ୍ର ଦେବା ପାଇଁ ଏଥିରେ ଏକତ୍ର ହେଇଛୁ। କେନ୍ଦ୍ର ସରକାର ଯୋଜନା ଥିଲେ ସୁଦ୍ଧା ଆମକୁ ଏଠି ଗୁହାଳ ମିଳିଲେ, ସେଥିପାଇଁ ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଦାବି ଜଣାଇବା ପାଇଁ ଏଇ ଆମର ସରକାର ସୁବିଧା ଦିଆଯାଉ ଏଇ କୋଭିଡ଼ ଟାଇମ୍ରେ ଆମର ଆତ୍ମନିର୍ଭରଶୀଳ ପାଇଁ ଆଉ ବେକାର ଯୁବକ ଯୁବତୀ ପାଇଁ ବାହାରୁ ନଯିବା ପାଇଁ ଆମେ ଏଇଟା ଗୋଟେ ପନ୍ଥା ଅବଲମ୍ବନ କରିଛୁ। ସେଥିପାଇଁ ଆମେ ନିବେଦନ କରୁଛୁ ଅତିଶୀଘ୍ର ଆମକୁ ଏଇ ଗୁହାଳ ସହ ବୀମା ଯୋଗାଇ ଦେବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ। ଗଞ୍ଜାମ ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।